20 ବର୍ଷ ବୟସରେ, 20 ବର୍ଷ ବୟସରେ ଜଣେ ଲୋକ ଗୋଟେ ଲିପି ସୃଷ୍ଟି କରିପାରିବ, ଚିନ୍ତା ବାହାରେ। ଅବତାରୀ ପୁରୁଷ ନହେଲେ କାମ ହେଇପାରିବନି। ସାଧାରଣ ଲୋକ ଏଇଠି ଯେଉଁମାନେ ବସିଛନ୍ତି ତାଙ୍କ ପୁରା ଜୀବନ ବିତିଗଲା, ସେ ଯେଉଁ ଲିପି ବନେଇଥିଲେ ତା ଉପରେ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ, ସେଇଥିପାଇଁ ଆଜ୍ଞା ଭୁଲ କହୁଛି କି? ପୁରା ଜୀବନ ସେମାନେ ଦେଇଛନ୍ତି ଯେ ଯେଉଁ ଅଲଚିକି ଲିପି ଆମକୁ ଦେଇକି ଗଲେ ପଣ୍ଡିତ ରଘୁନାଥ ମୁର୍ମୁ, ସେଇଥିରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ ଏବଂ ତାକୁ କେମିତି କାମରେ ଲଗେଇ ହେବ। ତେଣୁ ସିଏ ଜଣେ ଅବତାରୀ ପୁରୁଷ ବୋଲି ମୁଁ ତାଙ୍କୁ ମାନେ, ତାଙ୍କୁ ମୁଁ ମୋର ପ୍ରଣାମ ଜୁହାର ଜଣାଉଛି। ସାନ୍ଥାଲମାନଙ୍କ ବିଷୟରେ କହିବାକୁ ଗଲେ ମୁଁ ଦିନଯାକ କହିପାରିବି, କାରଣ ତାଙ୍କ ଉପରେ ମୁଁ ବହୁତ, ଏବେ ଏଇ କାର୍ଯ୍ୟକ୍ରମ ପାଇଁ ନୁହେଁ, ସାଧାରଣ ଭାବରେ ମୁଁ ବହୁତ ଷ୍ଟଡି କରିଛି। ଏମାନେ ହେଉଛନ୍ତି ପ୍ରାୟ, ଯଦି ଇତିହାସ ନେବା, ପ୍ରାୟ 5000 ବର୍ଷର ଇତିହାସ ୟାଙ୍କର ଅଛି, ତା ଆଗରୁ ନାହିଁ। ବା କିମ୍ବଦନ୍ତୀକୁ ନେଇକି ଯାଆନ୍ତୁ, ଲୋକ କଥାକୁ ନେଇକି ଯାଆନ୍ତୁ, ତ ଖୁବ୍ କମ୍ରେ 5000 ବର୍ଷ ହେଲା ସେମାନେ ଏସିଆ ଉପଖଣ୍ଡରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ବିହାରରେ ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି, ୱେଷ୍ଟବେଙ୍ଗଲରେ ଅଛନ୍ତି, ତ୍ରିପୁରାରେ ଅଛନ୍ତି, ଆପଣଙ୍କର ଆସାମରେ ଅଛନ୍ତି, ନେପାଳରେ ଅଛନ୍ତି, ମିଆଁମାରରେ ଅଛନ୍ତି। ସବୁଠୁ ବଡ଼ ଟ୍ରାଇବାଲ ଗ୍ରୁପ୍ ହେଉଛନ୍ତି ସାନ୍ଥାଲ। ଆଜି ବି ଆମକୁ ପିଲାବେଳଠୁ, ଆଉ ଗୋଟେ ଜିନିଷ ସାନ୍ଥାଲମାନଙ୍କ ବିଷୟରେ କହିବି, ଆମକୁ ପିଲାବେଳଠୁ ପଢ଼ା ହେଇଛି ଯେ 1857ରେ ସିପାହୀ ବିଦ୍ରୋହ ହେଲା ଇଂରେଜ ବିରୁଦ୍ଧରେ। ପ୍ରଥମ ସଂଗ୍ରାମ ହେଉଛି 1857। ପିଲାବେଳଠୁ ଆମକୁ ପଢ଼ା ହେଇଛି, ତା ଉପରେ କେତେ ଗୀତ, କେତେ କବିତା, କେତେ କ'ଣ ଆପଣମାନେ ଜାଣିଛନ୍ତି। ତଥାପି ମୁଁ କହୁଛି ଯେଉଁମାନେ ଜାଣିନଥିବେ, 1855ରେ ସାନ୍ଥାଲ ବିଦ୍ରୋହ ହେଇଥିଲା ଇଂରେଜମାନଙ୍କର, ଏବଂ ଇଂରେଜମାନଙ୍କର ଚାମଚା ଜମିଦାରମାନଙ୍କର ଅତ୍ୟାଚାରରେ ଉତ୍ପୀଡ଼ିତ ହୋଇ ସେତେବେଳେ ଯେଉଁ ସାନ୍ଥାଲ ବିଦ୍ରୋହ ହେଇଥିଲା, ସିଏ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷର। ତାକୁ ସେତେ ପ୍ରଚାର ପ୍ରସାର ମିଳିପାରି ନାହିଁ। ଆମକୁ କହିଦେଲେ ମଙ୍ଗଲ ପାଣ୍ଡେର ଯେଉଁ ରିଭଲ୍ୟୁସନ୍, ସେ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ନୁହେଁ। 3000 ସୈନ୍ୟ ନେଇକରି ସେଇ ବିଦ୍ରୋହକୁ ଦବେଇଥିଲା ବ୍ରିଟିଶ ସରକାର। ସେ ସମୟରେ 3000 ବହୁତ ବଡ଼ କଥା। 10ଟା ସିପେଇ ଗଲେ ଗୋଟେ ଗାଁ ଲୋପ ପାଇଯାଉଥିଲା, ଲୁଚି ଯାଉଥିଲେ। ଏବଂ ଗୋଟେ ସମୟରେ ଆପଣଙ୍କର ଆଜିର ଯେଉଁଟା ଛୋଟାନାଗପୁର, ସେଠି ଗୋଟେ ସାନ୍ତାଲ ରଜାଙ୍କର ଦୁର୍ଗ ମଧ୍ୟ ଥିଲା। ବ୍ରିଟିଶ ସରକାର ଉପରେ ଏତେ ପ୍ରେସର ସେଇ ସମୟରେ ପକାଇ ପାରିଥିଲେ ସେମାନେ। ଆପଣଙ୍କର 1920, 22, 25, 26, 30 ପର୍ଯ୍ୟନ୍ତ ବ୍ରିଟିଶ ସରକାର ବାଧ୍ୟ ହୋଇଥିଲା ସନ୍ଥାଲ ପରଗନା ଗୋଟେ ସ୍ପେସିଫିକ୍ ଏରିଆ ଡିଫାଇନ୍ କରିବା ପାଇଁ, ତାଙ୍କୁ ସ୍ପେଶାଲ ଷ୍ଟାଟସ୍ ଦିଆହେଇଥିଲା। ଆଜି ଯେମିତି କେତେକ ଏରିଆରେ ଇଣ୍ଡିଆରେ, ଯେମିତି ଏ ଆପଣଙ୍କର ଦାର୍ଜିଲିଂ ଏରିଆରେ ଗୋର୍ଖାଲ୍ୟାଣ୍ଡ ପାଇଁ ଗୋଟେ ସ୍ୱତନ୍ତ୍ର ତାଙ୍କର ଅଛି, ଓଡ଼ିଶାରେ ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କହିକି ଅଛି ତାଙ୍କର ସ୍ପେଶାଲ ଷ୍ଟାଟସ୍। ୟାଙ୍କର ଡିଫରେନ୍ସ କ'ଣ ଥିଲା ଏମାନଙ୍କ ଠାରୁ? ଏମାନେ ଟ୍ୟାକ୍ସ କଲେକ୍ଟ କରିବାର ପାୱାର ଗଭର୍ଣ୍ଣମେଣ୍ଟ ପାଖରେ ନଥିଲା। ଟ୍ୟାକ୍ସ କଲେକ୍ଟ କରିବାର ପାୱାର କେବଳ ଭିଲେଜ ହେଡ଼୍ ପାଖରେ ରହୁଥିଲା, ଯିଏ ସାନ୍ଥାଲ ହେଡ଼୍ ହେଉଥିଲେ ତାଙ୍କ ପାଖରେ ରହୁଥିଲା। ଏମିତି ଐତିହ୍ୟ ଅଛି ଏଇ ଜାତିର। ଆମର ପ୍ରଭୁ ଜଗନ୍ନାଥଙ୍କର ଆପଣ ରଖିଛନ୍ତି ବିଗ୍ରହ, ସିଏ ତ ଆଦିବାସୀଙ୍କର ଠାକୁର। ଆଜି ବି ଶବର ଶ୍ରୀକ୍ଷେତ୍ର ବୋଲିକରି ପାଳନ କରାଯାଏ କୋରାପୁଟରେ। ଏମିତି ଏକ ସମୁଦାୟ। ମୁଁ ପିଲାବେଳଠୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆପଣ ଆଜି ନ୍ୟୁଜ୍ ପେପର୍ ଖୋଲି ଦିଅନ୍ତୁ, ଆପଣ 50 ପ୍ରକାର ନେଗେଟିଭ୍ ନ୍ୟୁଜ୍ ପାଇବେ। ଏଠି ଚୋରି ହେଲା, ଏଠି ଡକାୟତି ହେଲା, ଏଠି ଜନାକାରୀ ହେଲା, ଯେତେ ନେଗେଟିଭ୍ ଜିନିଷ। କୌଣସି ଜାଗାରେ ମୋତେ କେହି ଜଣେ, ମୁଁ ଖୋଲା କହୁଛି, ମୋତେ କେହି ଗୋଟେ କହିଦେଉ ଯେ 100ଟା ନ୍ୟୁଜ୍ ଭିତରୁ ଗୋଟିଏ ନ୍ୟୁଜ୍ରେ ଚୋରି, ଡକାୟତି, ଜନାକାରୀ, ଆତଙ୍କବାଦୀ କାରବାରରେ ଗୋଟିଏ ଆଦିବାସୀ ନାଁ ବାହାର କରିଦେଉ ତ କିଏ ଗୋଟେ କିଏ ସାନ୍ଥାଲର ନାଁ ବାହାର କରିଦେଉ। ସାନ୍ଥାଲ ମାନେ ନିଷ୍ଠାପର ଲୋକ, ପରିଶ୍ରମରେ ନିଜର ବିଶ୍ୱାସ କରନ୍ତି। ସେମାନେ କେବେ ମିଛ କହନ୍ତି ନାହିଁ। ଆମେ ପିଲାବେଳେ ଶୁଣୁଥିଲୁ ଯେ ଜଣକୁ ହାଣି ଦେଇକି ତା ମୁଣ୍ଡ ନେଇକି ଥାନାକୁ ପଳେଇ ଆସିଲା, ଆଜି ବି ବେଳେବେଳେ ଆସୁଛନ୍ତି। ସେମାନେ ସେ କାମ କରିପାରନ୍ତି, ଜଣେ ଯଦି ଅନ୍ୟାୟ କଲା ତାକୁ ଜୀବନରେ ମାରିଦେବେ, ସେ କାମ କରିପାରନ୍ତି, କିନ୍ତୁ ନିଜେ ଅନ୍ୟାୟ କରନ୍ତି ନାହିଁ। ଇଏ ହେଉଛି ସାନ୍ଥାଲର ପରମ୍ପରା। ଏବଂ ବଡ଼ ଆନନ୍ଦର କଥା ଯେ ଆଜି ଦେଶର ପ୍ରାୟ ଅଧିକାଂଶ ଇମ୍ପୋର୍ଟାଣ୍ଟ ପୋଜିସନରେ ସାନ୍ଥାଲମାନେ ପହଞ୍ଚି ସାରିଲେଣି। ଭାରତବର୍ଷ ବର୍ତ୍ତମାନ ସାନ୍ଥାଲ ରାଜ୍ୟ କହିଲେ ଭୁଲ ହେବନି। ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ସାନ୍ଥାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ସାନ୍ଥାଲ, ଇଏ କମ୍ କଥା ନୁହେଁ। ଏବଂ ଆଉ ଗୋଟେ ଆନନ୍ଦର କଥା ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଯୁଗରେ ଅଲଚିକି ମଧ୍ୟ କମ୍ପ୍ୟୁଟରରେ ସ୍ଥାନ ପାଇଛି। ମୋତେ ଦେଖାଉଥିଲେ ଡକ୍ଟର ସରେନ, ଆପଣ ଚାହିଁଲେ ଟିକେ ଯଦି ଆପଣ ଲାଙ୍ଗୁଏଜ୍ ଜାଣିଛନ୍ତି, ଆପଣ ଇଂଲିଶ ଟାଇପ୍ କଲେ ବି ସେଇଟା ଟ୍ରାନ୍ସଲେଟ୍ ହେଇଯିବ ଅଟୋମେଟିକାଲି। ମୋର ଆଜିର ଦିନରେ ଆପଣମାନଙ୍କୁ ଦୁଇ ତିନିଟା କଥା କହିବାର ଅଛି। ଏଇଟା ଏକଦମ ଠିକ୍ ସମୟ। ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଯେଉଁ ସମ୍ମାନ ଇଏ ଦେଶ ଦେବା କଥା, ଏ ଯାବତ୍ ସେ ସମ୍ମାନ ପାଇନାହାନ୍ତି। କେବଳ ତାଙ୍କରି ଲୋକ ତାଙ୍କୁ ସମ୍ମାନ ଦେଉଛନ୍ତି। ସିଏ ଭାରତବର୍ଷ ନୁହଁ, ପୃଥିବୀ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହେବାର କାମ କରିଛନ୍ତି। ଗୋଟେ ସୃଷ୍ଟି କରିଛନ୍ତି, ଗୋଟେ ଗୋଟେ ଲିପି ସୃଷ୍ଟି କରିଛନ୍ତି, ଏ କମ୍ କଥା ନୁହେଁ। ତେଣୁ ଏଇଟା ଠିକ୍ ସମୟ। ବହୁତ ଇମ୍ପୋର୍ଟାଣ୍ଟ ସାନ୍ଥାଲ ବ୍ୟକ୍ତିତ୍ୱମାନେ ବିଭିନ୍ନ ପଦପଦବୀରେ ଅଛନ୍ତି। ଆମେ ଆମର ଡିମାଣ୍ଡ ରଖିବା ଉଚିତ ଯେ ତାଙ୍କୁ ଗୋଟେ ପ୍ରକୃତ ସମ୍ମାନ ଦିଆଯାଉ। ଖାଲି ଦୁଇ ଚାରିଟା ଏଠି ସେଠି ଷ୍ଟାଚ୍ୟୁ ବନେଇଦେଲେ ସେଇଟା ସମ୍ମାନ ନୁହଁ, ଲୋକ ଭୁଲିଯିବେ। ଏବଂ ଦ୍ୱିତୀୟରେ ସ୍କୁଲ କଲେଜରେ ଯେତିକି ପାଠ ଚାଲିଛି ଅଲଚିକିରେ,